ସତ କହିଲେ ସାଙ୍ଗମାନେ, ବହୁ ଜଣଙ୍କ ଘରେ କହନ୍ତି କି ଆମ ଝିଅକୁ ଗଭର୍ଣ୍ଣମେଣ୍ଟ ଚାକିରିଆ ଜୋଇଁ ଦେଖିକି ବାହା ଦେବୁ। କିନ୍ତୁ ସେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବା ପିଲା ଉପରେ କେତେ ଯେ ପ୍ରେସର୍ ଥାଏ, ସେଇଟା କ'ଣ ତାଙ୍କ ଶ୍ୱଶୁର ଘର ଲୋକ ବୁଝନ୍ତି? ଆଉ ଯାହାକୁ ସେ ଝିଅ ବାହା ହେଇଥାଏ ଗଭର୍ଣ୍ଣମେଣ୍ଟ ଚାକିରିଆର ସ୍ତ୍ରୀ ଭାବରେ, ତା ଉପରେ ବି ରେସ୍ପନ୍ସିବିଲିଟି କିଛି କମ୍ ନଥାଏ। ଯେଉଁ ସ୍ୱାମୀମାନଙ୍କର ଅଫିସର ଟାଇମ୍ ଟେବୁଲ୍ 8ଟାରୁ 5ଟା ହେଇଥାଏ ନା, ସେଇ ସ୍ତ୍ରୀକୁ ଖରା, ବର୍ଷା, ଶୀତ, କୌଣସି ବି ସିଜିନ୍ ହଉ, ତାକୁ ସବୁଦିନ ସକାଳୁ ଉଠିବାକୁ ପଡ଼େ, ଘର ସଫା କରିବାକୁ ପଡ଼େ, ସ୍ୱାମୀଙ୍କ ପାଇଁ ଲଞ୍ଚ କରିବାକୁ ପଡ଼େ, ବ୍ରେକଫାଷ୍ଟ ବନେଇବାକୁ ପଡ଼େ। ଆଉ ଯେଉଁମାନେ ଘର ଛାଡ଼ି ବାହାରେ କେଉଁଠି ରହନ୍ତି କି ଯେଉଁମାନଙ୍କର ସ୍ୱାମୀମାନଙ୍କର ପୋଷ୍ଟିଂ ନିଜର ଆଖପାଖ ଜାଗାରେ ନ ହେଇ ଦୂରିଆ ହୋଇଥାଏ, ସେମାନଙ୍କର କଷ୍ଟ କେହି ବି ବୁଝିପାରିବେନି। କାରଣ ସେମାନେ, ସେଇ ସ୍ତ୍ରୀମାନେ ସ୍ୱାମୀ ଗଲା ପରେ 8 ଘଣ୍ଟା ନିଜକୁ କେମିତି ସେ ବିତାନ୍ତି, ସେମାନେ ନିଜେ ହିଁ ଜାଣନ୍ତି। କାରଣ ପାଖରେ ନା କେହି ପରିବାର ଥାଆନ୍ତି, ନା କେହି ଆତ୍ମୀୟ ସ୍ୱଜନ। ଯଦି କିଏ ଆଉଟ୍ ଅଫ୍ ଷ୍ଟେଟ୍ରେ ରହିଥାଏ, ତାହେଲେ ତାର ତ କଥା ଆହୁରି ଅଲଗା। ସେ ନା ନିଜ ମନର କଥାକୁ କାହା ପାଖରେ ସେୟାର କରିପାରିବ, ନା ତାର ଖାଦ୍ୟପେୟ, ଚାଲିଚଳନି କାହା ସହିତ ମିଶୁଥିବ। ଯେତେ ଦିନ ଯାଏଁ ସେ ସେଠି ନିଜକୁ ଖାପ ଖୁଆଇ ଚଳିନଥିବ ଆଉ ନୂଆ ନୂଆ ଯାଇଥିବ, ତେଣୁ ତାଙ୍କମାନଙ୍କର କଥା ନିଶ୍ଚୟ ଅଲଗା। ସେଇଭଳି ମୋର ଜୀବନ। ମୁଁ ପ୍ରତ୍ୟେକ ଦିନ ମୋ ସ୍ୱାମୀଙ୍କ ପାଇଁ କିଛି ନା କିଛି କରିକି ଦିଏ ଖାଇବା ଜିନିଷ ଲଞ୍ଚ ପାଇଁ। ସେ ଆଜି କହିଲେ କି ବର୍ଷା ପାଗ, ଭାତ ମୋତେ ଖାଇବାକୁ ଇଚ୍ଛା ହେଉନି, ତ ତୁ ମୋ ପାଇଁ କିଛି ହାଲକା ଫୁଲକା ବନେଇ ଦେ। ତ ତାଙ୍କ ପାଇଁ ଆଜି ମୁଁ ବନେଇଥିଲି ରୁଟି ଆଉ କିଛି ବହୁତ ସାରା ପରିବା ରହିଯାଇଥିଲା। ତ ମୁଁ ଭାବିଲି କାହିଁ ଖରାପ ହେବ, ଓଡ଼ିଶା ଷ୍ଟାଇଲରେ ଯେମିତି ଘାଣ୍ଟ କରନ୍ତି ସେମିତିକା ହିଁ ମୁଁ ବନେଇ ଦେଇଥିଲି ଆଉ ତାଙ୍କ ପାଇଁ କରିକି ଦେଇଥିଲି। ଯଦି ଆପଣମାନଙ୍କୁ ଏଇ ଘାଣ୍ଟ ତରକାରୀଟିର ପ୍ରିପାରେସନ୍ର ରେସିପି ଦରକାର, ତ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଜଣେଇବି। ଆଉ ଯଦି ମୋର ଏଇ କଥା ଆପଣଙ୍କୁ ରିଲେଟ୍ କରିପାରୁଥାନ୍ତି ବା ଆପଣ ଆଉଟ୍ ଅଫ୍ ଷ୍ଟେଟ୍ରେ ରହୁଥାନ୍ତି, ଯଦି ଆପଣମାନଙ୍କର ମନକୁ ମୋର ଏଇ କଥାଟି ପାଇଥାଏ, ତାହେଲେ ଭିଡ଼ିଓଟିକି ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ମୋତେ ଆପଣ ପ୍ଲିଜ୍ ସପୋର୍ଟ କରନ୍ତୁ। ମୋର ଏଇଟା ନୂଆ ଚ୍ୟାନେଲ୍, ମୁଁ ଏବେ ନୂଆ ଖୋଲିଛି, କାରଣ ମୁଁ ବି ଏମିତି ମୋ ସ୍ୱାମୀ ଗଲା ପରେ ଘରେ ରହି ରହି ବୋର୍ ହେଇଯାଉଛି। ସୋ ମୁଁ ଏଇଟା କରିଛି। ଯଦି ଆପଣଙ୍କୁ ମୋର ଚ୍ୟାନେଲ୍ର ଏଇ ରେସିପି ଗୁଡ଼ିକ ଦରକାର, ତ ମୋତେ ନିଶ୍ଚୟ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।